ଗଛ ଲଗାଇବା ଏକ ମହାନ କାର୍ଯ୍ୟ, ଏହା ତ ସମସ୍ତେ ଜାଣିଛନ୍ତି। ତା ସହିତ ଗଛ ଲଗାଇବା ଦ୍ୱାରା ଆମର ପରିବେଶ ଏବଂ ପ୍ରକୃତି ସୁରକ୍ଷିତ ରହିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏପରି ମଧ୍ୟ କିଛି ବିଶେଷ ଗଛ ରହିଛି ଯାହାକୁ ଲଗାଇବା ଦ୍ୱାରା ଆପଣମାନଙ୍କର ଦାରିଦ୍ର୍ୟତା ଦୂର ହୋଇଥାଏ, ତା ସହିତ ଆପଣମାନଙ୍କ ଆରୋଗ୍ୟ ଶରୀର ପ୍ରାପ୍ତ ହୋଇଥାଏ, ତା ସହିତ ଆପଣମାନଙ୍କୁ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ ହୋଇଥାଏ, ସଂସ୍କାରୀ ଏବଂ ସୁନ୍ଦର ଝିଅ ମଧ୍ୟ ଅର୍ଥାତ୍ ପୁତ୍ରୀ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତ ହୋଇଥାଏ, ତା ସହିତ ଆପଣମାନଙ୍କ ବଂଶ ବୃଦ୍ଧି ଘଟିଥାଏ, ଘରେ ସୁଖ ଶାନ୍ତି ଆସିଥାଏ। ଏପରି ଯେଉଁ ଗଛ ସବୁ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କର ମନୋକାମନାକୁ ପୂର୍ଣ୍ଣ କରିଥାନ୍ତି ଲଗାଇବା ଦ୍ୱାରା, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆମେ ଜାଣିବା କି କେଉଁ ମନୋରଥ ପୂର୍ଣ୍ଣ କରିବା ପାଇଁ ଆମେ କେଉଁ ବୃକ୍ଷ ରୋପଣ କରିବା ଉଚିତ। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ତଳେ ଗୋଟେ ହାଇପ୍ ଅପସନ୍ ଅଛି, ହାଇପ୍ ମଧ୍ୟ କରିପାରିବେ। ତା ସହିତ ମୋ ଚ୍ୟାନେଲରେ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆମେ ଗଛ କଥା କହିବା କି କେଉଁ ଗଛ ଲଗାଇବା ଦ୍ୱାରା ଆପଣଙ୍କୁ କ'ଣ ପ୍ରାପ୍ତ ହୋଇଥାଏ, ତାହେଲେ ଯଦି ଆପଣମାନେ ଚାହୁଁଛନ୍ତି କି କୌଣସି ବି ଜନ୍ମରେ ଆପଣ ଦରିଦ୍ର ହେଇକି ଜନ୍ମ ନ ହୁଅନ୍ତୁ ବା ଦାରିଦ୍ର୍ୟତା ଆପଣମାନଙ୍କୁ ନ ଘେରୁ, ତାହେଲେ ଆପଣମାନେ ବିଷ୍ଣୁଙ୍କ ସ୍ୱରୂପ ଅଶ୍ୱତ୍ଥ ଗଛକୁ ଲଗାନ୍ତୁ, ବୃକ୍ଷରୋପଣ କରନ୍ତୁ, ଅଶ୍ୱତ୍ଥ ଗଛକୁ ଲଗେଇବା ଷ୍ଟାର୍ଟ କରନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ଘରେ ସୁଖ ଶାନ୍ତି ରହୁ, ତାହେଲେ ଆପଣମାନେ ଆଜିଠୁ ହିଁ ବରଗଛକୁ ଲଗେଇବା ଆରମ୍ଭ କରନ୍ତୁ। ତା ସହିତ ଯଦି ଆପଣମାନେ ଆରୋଗ୍ୟ ଶରୀର ଚାହୁଁଛନ୍ତି, ତାହେଲେ ଆପଣମାନେ ନିମ୍ବ ଗଛକୁ ଲଗେଇବା ଆରମ୍ଭ କରନ୍ତୁ। ଯେତେ ଅଧିକରୁ ଅଧିକ ନିମ୍ବ ଗଛ ପାରିବେ ଲଗାନ୍ତୁ। ତା ସହିତ ଯଦି ଆପଣମାନେ ସୁନ୍ଦର ଏବଂ ସଂସ୍କାରୀ ପୁତ୍ରୀଟେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ରୂପେ ଜାମୁକୋଳି ଗଛକୁ ଲଗେଇବା ଆରମ୍ଭ କରନ୍ତୁ। ତା ସହିତ ଯଦି ଆପଣମାନେ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଳିମ୍ବ ଗଛକୁ ଯେତେ ଅଧିକରୁ ଅଧିକ ଲଗେଇବା ଆରମ୍ଭ କରନ୍ତୁ। ତା ପ୍ରଭାବରେ ଆପଣମାନଙ୍କୁ ସୁନ୍ଦରୀ ସ୍ତ୍ରୀ ମିଳିବ। ତା ସହିତ ଯଦି ଆପଣ ମାନେ ବଂଶ ବଢ଼ୁ ବୋଲି ଚାହୁଁଛନ୍ତି, ବଂଶ ବୃଦ୍ଧି ଘଟୁ, ତାହେଲେ ଆପଣମାନେ ନିହାତି ରୂପେ ବରଗଛ ଲଗାନ୍ତୁ ଅଧିକରୁ ଅଧିକ। ଏ ତ ଥିଲା କେଉଁ ଗଛ ଲଗାଇଲେ ଆପଣମାନେ କେଉଁ ଫଳ ପ୍ରାପ୍ତ କରିବେ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।